ନମସ୍କାର। ଓଡ଼ିଆ ଅସ୍ମିତାର ଆଉ ଏକ ଅଧ୍ୟାୟରେ ଆମେ ଆଜି ଖୋଲିବା ଯଦୁମଣି ରହସ୍ୟର ଆଉ ଏକ ପେଢି। ତେବେ ଆଜିର କାହାଣୀର ନାଁଟା ହେଉଛି ବାରଙ୍ଗନାର ଉପଦେଶ। କବି ଯଦୁମଣିଙ୍କର ଘରେ ପ୍ରାୟ ଅଶାନ୍ତି ଲାଗି ରହୁଥିଲା, କାରଣ ଯଦୁମଣିଙ୍କର ଭାବ ଏବଂ ମତକୁ ତାଙ୍କ ସ୍ତ୍ରୀ ଗ୍ରହଣ କରୁନଥିଲେ। ଯଦୁମଣି ଦିନକର କଥା, ଘରେ କୌଣସି ଏକ କାରଣବଶତଃ ଅଶାନ୍ତିରୁ ସିଏ ଅତିଷ୍ଠ ହୋଇ ଘର ଛାଡି ସହରକୁ ପଳାଇଗଲେ ଏବଂ ସହରରେ ଏକ ଘର ଭଡା ନେଇକି ରହିଲେ। ତଥାପି ଯଦୁମଣିଙ୍କର ମନ ଶାନ୍ତ ହେଇପାରୁ ନଥିଲା। ଯଦୁମଣି ସହରରେ ଏକ ବାରାଙ୍ଗନାର କୋଠି ଦେଖିଲେ, ଯେଉଁ ବାରାଙ୍ଗନାଟି ନୃତ୍ୟ ଗୀତ ଆସର କରିବା ପାଇଁ ରାଜଭବନକୁ ଯାଏ। କବି ବାରଙ୍ଗନାର କୋଠିରେ ଯାଇ ଉପସ୍ଥିତ ହେଲେ। ବାରଙ୍ଗନା ଲୀଳାବତୀ କବିଙ୍କୁ ଦେଖି ପ୍ରଣାମ ଜଣାଇ ତାଙ୍କୁ ସାଦରରେ ତାର କୋଠିକୁ ନିମନ୍ତ୍ରଣ କରି ନେଇଗଲା। କବି ଯଦୁମଣି ନିଜ ଘର କଥା କହିଲେ ଏବଂ ଲୀଳାବତୀ ଠାରୁ ପ୍ରୀତି ଭିକ୍ଷା କଲେ। ଲୀଳାବତୀ କହିଲା ଯଦୁମଣିଙ୍କୁ ଯେ, କବିବର, ଆପଣ ରାଜ ପ୍ରସାଦର ରାଜକବି, ଆପଣଙ୍କୁ ମୁଁ ଏମିତି ସମ୍ମାନ ବା ଖୁସି ଦେବା ପାଇଁ ଚାହୁଁ ନାହିଁ। ଆପଣ ଆଜି ରାତିରେ ମୋ ପାଖକୁ ଆସନ୍ତୁ ଏବଂ ମୋ ସହିତ ରାତ୍ରି ଯାପନ କରନ୍ତୁ। କବି ଯଦୁମଣି ସେ କଥାକୁ ରଖି, ତା କଥାକୁ ରଖି ରାତିରେ ତା ଘରେ ଯାଇ ଉପସ୍ଥିତ ହେଲେ। କବାଟ ବାଡେଇ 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 ଅତିଷ୍ଠ ହେଇଗଲା ପରେ ମଧ୍ୟ ଲୀଳାବତୀ ତାର କବାଟ ଖୋଲିଲା ନାହିଁ। କବାଟ ପଛରୁ ବା କବାଟ ଭିତରୁ ଏକ ପୁରୁଷର ଶବ୍ଦ ଶୁଭୁଥିଲା। ରାତି ପାହି ସକାଳ ହେଲା। କବି ଯଦୁମଣି ଅଶାନ୍ତିରେ ଅତିଷ୍ଠ ହୋଇ ନିଜ ବସାକୁ ଫେରିଗଲେ ଏବଂ ସକାଳେ ରାଜ୍ୟ ଭ୍ରମଣ କରୁଥିବା ବେଳେ ସେଇ ବାରଙ୍ଗନାକୁ ଦେଖିଦେଲେ। ବାରଙ୍ଗନା କବିଙ୍କୁ ଦେଇଥିବା କଥାକୁ ଭୁଲି ଯାଇଥିଲା ବା ରକ୍ଷା କରିପାରିନଥିଲା। ସେ ଲଜ୍ଜିତ ଥିଲା। କବି ଯଦୁମଣି ବାରଙ୍ଗନାକୁ ଦେଖି ଯାହା କହିଲେ ଆପଣ ଶୁଣନ୍ତୁ। ଜଣା ଶୁଣା ଖଣାରେ ପଡିଲିରେ, ଜଣା ଶୁଣା ସରଣୀ ଯା ଛାଡିଲିରେ, ଉଆ ଟିଣ ବୁଦ୍ଧିରେ ତେଲ ଘଣା ମଧ୍ୟରେ ଚଣା ପେଶେଇ ବଣା ଆଡ଼ିଲିରେ, ଯତିଜ ପଥୁଅ ମହି କରିବା ରସବତୀ ସତୀ ନାୟକ ସଙ୍ଗ ଛାଡିଲିରେ, ନିପଟ ମରକଟି ବଜାର ନାହା କାଟି ପାଦାନ୍ତୀରରେ ମୁଣ୍ଡ ମାଡ଼ିଲିରେ, ବହୁ କାଳ ସୁରଙ୍ଗ ପାତାଳ ଫଟା ଲିଙ୍ଗ ଶିରେ ଚାକୁଣି ଆଣି ଜାଳିଲିରେ, ବୁଝିଲ କଥା ମୋର ମୁସଲମାନଗିର ଗଣ୍ଡିକ ବରପତ୍ର ଯୋଡ଼ିଲିରେ, ରାତିଟା ଉଜାଗାର ନୀରବରେ ଗରଗର ଯାହା କୁକୁଟ ପରି ଡାକିଲିରେ, ଶୁଣିଲୁ ନାହିଁ ଗିର ଯଦୁମଣି ଉତ୍ତର କର୍ମ ଦୋଷରୁ ଏହା ବିହିଲିରେ। ଏହାର ଅର୍ଥ, ସତୀ ନାରୀକୁ ଭୁଲି ଅସତୀ କର୍କଟ ଚରିତ୍ର ହୀନାକୁ ଯାହା ଆଶା କରି ମୁଁ ହଇରାଣ ହେଇଛି, ଆଜିଠୁ ବାରଙ୍ଗନାର ଏଇ ଉପଦେଶ, ବାରଙ୍ଗନାର ଏଇ ନୀତି ଶିକ୍ଷା ମୁଁ ପାଇଲି। ତାପରେ କବି ଯଦୁମଣି ନିଜ ମାନ ଅଭିମାନକୁ ଭୁଲି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଖୁସିରେ ଜୀବନ ଯାପନ କଲେ। ଏଇ ଥିଲା ଆଜିର କାହାଣୀ ବାରଙ୍ଗନାର ଉପଦେଶ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଯଦୁମଣି ରହସ୍ୟ ନେଇ। ସେ ଯାଏଁ ରହୁଛି, ନମସ୍କାର।